ପାଉଛନ୍ତି କୁଲର ପବନ। ଆଶ୍ଚର୍ଯ୍ୟ ଓ ଅବିଶ୍ୱାସ ଲାଗୁଥିଲେ ବି କଥାଟି ସତ। ସମ୍ବଲପୁର ସହରରେ ଗତ କିଛି ଦିନ ହେବ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ତାପମାତ୍ରା 42ରୁ 44 ଡିଗ୍ରୀ ତଳକୁ ଖସିବାର ନାଁ ବି ଧରୁନି। ଦିନରେ ପ୍ରଚଣ୍ଡ ଗରମ ସାଙ୍ଗକୁ ରାତିରେ ଅସହ୍ୟ ଗୁଳୁଗୁଳି। କେବଳ ମଣିଷ ନୁହନ୍ତି, ଜୀବଜନ୍ତୁ ବି ପ୍ରବଳ ଗରମରୁ ବର୍ତ୍ତି ପାରିନାହାନ୍ତି। ଜୀବଜନ୍ତୁମାନେ ପ୍ରବଳ ଗରମରୁ ରକ୍ଷା ପାଇବା ପାଇଁ ସମ୍ବଲପୁର ଚିଡ଼ିଆଖାନାରେ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଜୀବଜନ୍ତୁମାନଙ୍କ ଉପରେ ପ୍ରତିଦିନ ୱାଟର ସାୱାର କରାଯାଉଛି। ହରିଣମାନଙ୍କ ପାଇଁ ଯଥେଷ୍ଟ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସମ୍ବଲପୁର ଡିଅର ପାର୍କରେ ଗରମରୁ ମୁକ୍ତି ପାଇଁ ବାଘ ଭାଲୁଙ୍କୁ ଯୋଗାଇ ଦିଆଯାଉଛି ଶୀତଳ ପବନ। ବାଘ ଓ ଭାଲୁଙ୍କ ପାଇଁ 2ଟି ଏୟାର କୁଲରର ବ୍ୟବସ୍ଥା କରିଛି ହୀରାକୁଦ ୱାଇଲ୍ଡ ଲାଇଫ୍ ଡିଭିଜନ। ଯେତେବେଳେ ବି ଗରମ ଲାଗୁଛି, ବାଘ ଓ ଭାଲୁ କୁଲର ଆଗରେ ବସି ରହୁଛନ୍ତି। ଚିଡ଼ିଆଖାନାରେ ମୋଟ 27ଟି ସେଡ୍ କରାଯାଇଛି ଓ ସେଗୁଡ଼ିକ କିପରି ଥଣ୍ଡା ରହିବ ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଇଛି ବୋଲି କହିଛନ୍ତି ଡିଏଫ୍ଓ ହୀରାକୁଦ ୱାଇଲ୍ଡ ଲାଇଫ୍ ଡିଭିଜନ। ସମ୍ବଲପୁର ଚିଡ଼ିଆଖାନାର 27ଟି ଯାକ ଏନକ୍ଲୋଜରକୁ ଆମେ ଗ୍ରୀନ ନେଟ୍ ସେଡ୍ରେ କଭର କରିଛୁ। ଆଉ ସବୁ ସେଡ୍ରେ ବାମ୍ବୁ ଥ୍ୟାଚ୍ ରୁଫ୍ ଦେଇଛୁ, ଯେମିତି କୁଲ୍ ରହିବ। ପିକ୍ ଟାଇମ୍ 11ଟାରୁ 3ଟା ଏହି ସମୟରେ ଆମର ସବୁ ଏନକ୍ଲୋଜର ଗୁଡ଼ାକରେ ପାଣି ସ୍ପ୍ରେ କରୁଛୁ। ପୁରା 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆମର କଣ୍ଟିନ୍ୟୁଅସଲି ୱାଟର ସ୍ପ୍ରେଇଂ ଚାଲିଛି। ଆଉ ସ୍ପେଶିଆଲି ଆମର ଲେପର୍ଡ ଏନକ୍ଲୋଜର ତାକୁ ବଡ଼ କରିଦେଇଛୁ। ଆଗରୁ ସେଟା 250 ସ୍କୋୟାର ମିଟର ଥିଲା, ବର୍ତ୍ତମାନ ସେଟା 500 ସ୍କୋୟାର ମିଟର କରିଦେଇଛୁ। ତାର ରେଷ୍ଟିଂ ଚେମ୍ବରକୁ ମଧ୍ୟ ବଡ଼ କରିଛୁ। ଆଉ କୁଲର ଗୋଟେ ମଧ୍ୟ ଲଗେଇଛୁ। ପ୍ରାୟ ଏଇ ଯୋଉ ପିକ୍ ଟାଇମରେ ଯେତେବେଳେ ଖରା ହିଟ୍ ଷ୍ଟ୍ରେସ୍ ବେଶୀ ହବାର ଚାନ୍ସେସ୍ ରହେ, ସେଇ ଟାଇମରେ ଆମେ ଦେଖୁ ସିଏ ଅଧିକାଂଶ ସମୟ ରେଷ୍ଟିଂ ଚେମ୍ବର ଭିତରେ ରହୁଛି, କୁଲର ସାମ୍ନାରେ ବସି ରହୁଛି। ଆଉ ଭାଲୁ ଚେମ୍ବରକୁ ବି ଆମେ ଗଛ ତଳେ ତାର ଏନରିଚମେଣ୍ଟ ପାଇଁ ବ୍ୟବସ୍ଥା କରୁଛୁ, ଯେମିତି ସେ ଗଛ ଛାଇ ତଳେ ବସିପାରିବ। ସେଠି ମଧ୍ୟ କୁଲରର ବ୍ୟବସ୍ଥା କରିଛୁ। ଆଉ ଡାଏଟ୍ ମଧ୍ୟ ଆମେ ଆନିମଲ୍ସଙ୍କର ଏଇ ଖରା ସମୟରେ ଟିକେ ଚେଞ୍ଜ କରିଛୁ। ୱାଟରମେଲନ୍, ଗ୍ଲୁକୋଜ ଏସବୁ ତାଙ୍କ ଡାଏଟ୍ରେ ଆଡ୍ କରିଛୁ। ଜଣେ ଭେଟେନେରିଆନ୍ ଆମେ ପୁରା ଜୁ ପାଇଁ ଜଣେ ଡକ୍ଟର ସ୍ପେସିଫିକାଲି ଏ ବର୍ଷ ଆପଏଣ୍ଟ କରାଯାଇଛି। ସିଏ 24x7 ଜୁର ଆନିମଲ୍ସଙ୍କର କେୟାର ପାଇଁ ରହୁଛନ୍ତି। ଡେଲି ହେଲ୍ଥ କେୟାର ଫେସିଲିଟିଜ ମଧ୍ୟ ଆନିମଲ୍ସ ମାନଙ୍କୁ ଦିଆହଉଛି। ଗୋଟେ ହସ୍ପିଟାଲ ମଧ୍ୟ ଜୁ ମଧ୍ୟରେ ଆମେ ଏଷ୍ଟାବ୍ଲିଶ କରିଛୁ। ୱିଥ୍ ଅଲ୍ ମଡର୍ନ ଇକ୍ୱିପମେଣ୍ଟସ୍ ଗୋଟେ ଅପରେସନ ଥିଏଟର ମଧ୍ୟ ବନେଇଛୁ। ଆଉ ସେଠି ଗୋଟେ ରେସ୍କ୍ୟୁ ସେଣ୍ଟର ମଧ୍ୟ ତିଆରି କରିଛୁ। ସେ ସବୁ ଭଲ ଇକ୍ୱିପମେଣ୍ଟସ୍ ରଖା ହେଇଛି। ଯଦି ରେସ୍କ୍ୟୁ କିମ୍ବା ଅନ୍ୟ ଅପରେସନ କିଛି ଦରକାର ପଡ଼ିଲା, ଇମିଡିଏଟଲି ଆମର ଷ୍ଟାଫ୍ ସେଥିରେ ଆକ୍ସନ ନେଇପାରିବେ। ଆଉ ଯୋଉ ବଟାନିକାଲ ଗାର୍ଡେନଟି ଆମେ ଏ ବର୍ଷ ଇନାଗୁରେଟ୍ କଲୁ, ସେଟା ଗୋଟେ ଗ୍ରୀନ ବେଲ୍ଟ ଭଳିଆ କାମ କରୁଛି। ଏନଭାୟରନମେଣ୍ଟକୁ କୁଲ୍ ରଖୁଛି। ଯୋଉ ଭିତରର ପଲ୍ୟୁସନ ମଧ୍ୟ ଭିତରକୁ ଯାଉନାହିଁ। ଏ ବର୍ଷ ଯେହେତୁ ବହୁତ ଅଧିକା ସଂଖ୍ୟାରେ ଭିଜିଟର ଆସିଲେ ସମ୍ବଲପୁର ଚିଡ଼ିଆଖାନାକୁ, 1.5 ଲକ୍ଷରୁ ଉର୍ଦ୍ଧ୍ୱ ଭିଜିଟର୍ସ ଆସିଲେ। ଆଉ ପାଖାପାଖି ଜିଲ୍ଲାର ମଧ୍ୟ ବହୁତ ଲୋକ ଆସୁଛନ୍ତି। ଆମେ ଭିଜିଟର ମାନଙ୍କର ଏଇ ଖରାଦିନେ ଅଧିକା ପାଣି, ଭଲ କୁଲ୍ ୱାଟର ଆଉ ପାଣି, ଟଏଲେଟ ଏସବୁର ବ୍ୟବସ୍ଥା ମଧ୍ୟ ଏକଦମ ଭଲ ଭାବରେ କରିଛୁ। ବଟାନିକାଲ ଗାର୍ଡେନକୁ ମଧ୍ୟ ଅର୍ଲି ମର୍ଣ୍ଣିଂ 6ଟା ବେଳେ ଓପନ କରୁଛୁ, ଯେମିତି ସକାଳ ସମୟରେ ଲୋକ ମଧ୍ୟ ଆସିକି ବୁଲିକି ଯାଇପାରିବେ। ବାଘ ଓ ଭାଲୁ କୁଲର ଆଗରେ ବସି ରହୁଥିବାରୁ ପର୍ଯ୍ୟଟକମାନେ ଏହାର ଭରପୁର ମଜା ଉଠାଇଛନ୍ତି।
मुझे सम्बलपुर आसचे ये चिड़ियाखाना के बुली इनु सब बाघ भालू माकड़ मयूर भालू सबू प्रकार जीवजंतु अच्छा आउ सबकर लगे खरा दिन लगे बहुत भल सुविधा भी कराई से भालू के कूलर दिखाई जेनता पशु पक्षी मान को सबू छात इटा दिखाई सब भल सुविधा अच्छे छाई छुआ सबुआड़े माने अथा लगले भी जड़े जाकरी छाइतल बनाई बसी पार्बा शोष लगले पानी पी पार्बा सब जिनिस ठीक ठाक सुविधा अच्छे आसले भी लोग पर्यटक ठीक आराम से बुली करी आराम से एंजॉय करी जाई पारबे इनु आ जेते पर्यटक आबे हेते भल आहुरी डेवलप हो पारबा। संबलपुर डियर पार्क हेउछि पश्चिम ओडिशार एकमात्र चिड़ियाखाना और बोटानिकल गार्डन। प्रचंड ग्रीष्म प्रवाह को दृष्टि रे रखी समस्त व्यवस्था ग्रहण करा जाउछि बोली कहिसंती डीएफओ। ब्यूरो रिपोर्ट न्यूज ओडी 15।